ଦେଖିଲେ ମା କୋଳରେ ଏଇ କୁନି ଝିଅଟି ମା ଆଉ ଝିଅ ଦିହେଁ କେତେ ସୁନ୍ଦର ଦେଖାଯାଉଛନ୍ତି। ସେଦିନ ମୁଁ କହିଥିଲି ନା ଆପଣମାନଙ୍କୁ ମୁଁ ଗୋଟେ କାମରେ ଯିବି ଏଇ ରବିବାର ଦିନ କହିନଥିଲି, ସେଥିପାଇଁ ଜଲ୍ଦି କରିଦେଇଥିଲି ଆମର ଲାଇଭ୍ କାର୍ଯ୍ୟକ୍ରମ। ଏଇଠିକି ହିଁ ମୋର ଯିବାର ଥିଲା। ଇଏ ହେଉଛି ଗୌତମୀ ଆଉ ଶୋଭନଙ୍କର ପ୍ରଥମ କନ୍ୟା ସନ୍ତାନ ଶିବେସ୍ତାର ଶୁଭ ଜନ୍ମଦିନ। ମୋର ମନ ଥିଲା ଯେ ମୁଁ ଛୁଆଙ୍କୁ ନେଇକରି ଗୋଟେ ଛୋଟ ପିଲାର ଯେହେତୁ ଜନ୍ମଦିନ ମୁଁ ଛୁଆଙ୍କୁ ନେଇକି ଯିବି। ଆଉ ଛୁଆଙ୍କୁ ନେଇକି ଯିବା ପାଇଁ ଦୋଦ ପାଞ୍ଚ ହେଉଥିଲେ ଏଇଥିପାଇଁ ଏତେ ବର୍ଷା ହେଉଛି। ବର୍ଷାରେ କେମିତି ନେଇକି ଯିବି କ'ଣ କରିବି। ହେଲେ ଯେଉଁ ଗୋଟେ କହନ୍ତିନି କ'ଣ କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ଏ କୁନି ଝିଅଟିର ସତେ ଯେମିତି ଭବିଷ୍ୟତର ସନ୍ଧାନ ମୁଁ ଏଇଠୁ ହିଁ ପାଇଗଲି। ବୋଧେ ତା ଜନ୍ମ ଉତ୍ସବ ଯେତିକି ସମୟ ପାଳନ ହେଇଛି ଟୋପାଏ ବି ବର୍ଷା ହେଇନି। ଆମେ ବହୁତ ସୁରୁଖୁରୁରେ ଯାଇ ପହଞ୍ଚିଗଲୁ। ଆଉ ପିଲାମାନଙ୍କୁ ବି ମୁଁ ସାଙ୍ଗରେ ନେଇପାରିଥିଲି। ବର୍ଷା ହେଇଥାନ୍ତା ଯଦି ଆମେ ଦୁଇ ଜଣ କେବଳ ବଡ଼ ମଣିଷ ଯାଇଥାନ୍ତୁ। ଆଉ ମୋତେ ଭାରି ମଜା ଲାଗିଲା। ମୋ ପିଲାମାନେ ସେଠି ବହୁତ ଖୁସି ହେଲେ। ବାହାଘର ବା ଅନ୍ୟାନ୍ୟ ଭୋଜି ଅପେକ୍ଷା ତାଙ୍କୁ ବୋଧେ ଏଇ ଭୋଜିଟା ବହୁତ ଭଲ ଲାଗିଲା। ସାଦା ଭୋଜି, ରାଗ ମସଲା ସେମିତି କିଛି ହେଇନଥିଲା। ଆଉ ସେମାନେ ସବୁଠୁ ବେଶୀ ଖୁସି ହେଉଥିଲେ ସେଇ ସାଜସଜାରେ। ତାଙ୍କୁ ସେ ସାଜସଜା ବହୁତ ଭଲ ଲାଗୁଥିଲା। ସବୁଠି ବେଲୁନ୍, ପ୍ରଜାପତି ଏସବୁ ଦେଖିକି ସେ ଜମା ଖାଇବାରେ ମନ ଦେଉନଥିଲେ। ତାଙ୍କୁ ମୁଁ ଭିଡ଼ି ଭାଡ଼ିକି ଆଣିକି ଖୁଆଇକି ପୁଣି ବାହାରିକି ଆସିଲା ବେଳକୁ ସେମାନେ ଆଉ ଥରେ କହିଲେ ଆମେ ସେ ଜୋକର ପାଖକୁ ଯିବୁ। ସେମାନେ ସେଇ ଜୋକର ପାଖକୁ ପୁଣି ଗଲେ। ଆଉ କ'ଣ ଛୁଆ ଲୋକ ଯାହା ଯେମିତି ଟିକେ ଖାଇଲେ, ହେଲେ ମୋତେ ବହୁତ ଖୁସି ଲାଗୁଥିଲା। ପ୍ରକୃତରେ ଆଜିକାଲି ପିଲାମାନେ ଆମଠୁ ନିଶ୍ଚିତ ଭାବରେ ଅଧିକ ବୁଦ୍ଧିମାନ, କିନ୍ତୁ ସେମାନଙ୍କର କେତେଟା ଗୁଣକୁ ଆମେ ନଷ୍ଟ କରିଦେଉଛେ ବୋଲି ସେମାନେ ସିନା ବେଶୀ ବସ୍ତୁବାଦୀ ହେଇଯାଉଛନ୍ତି, କିନ୍ତୁ ପ୍ରକୃତରେ ଆମଠୁ ସେମାନେ ବହୁତ ଅଧିକା କିଛି ଶିଖୁଛନ୍ତି। ସେମାନେ ଯେଉଁ ଭଳିଆ ଖିଆପିଆ କଲେ, ନିଜେ ପ୍ଲେଟ୍ ନେଇକି ଆଣିଲେ, ଖାଇଲେ। ଆମେ ତ ଗାଁ ଭୋଜିରେ ଯାଇକି କେତେବେଳେ କ୍ଷୀରି ଢାଳି ଦେଉଥିଲୁ ତ କେତେବେଳେ ଡାଲମା ଢାଳି ଦେଉଥିଲୁ। ସେମାନେ ଯେତିକି ଶୃଙ୍ଖଳିତ ଭାବରେ ଚଳିଲେ, ମୁଁ ତାଙ୍କରି ମାଧ୍ୟମରେ ବର୍ତ୍ତମାନ ସମୟର ସବୁ ପିଲାଙ୍କୁ ଦେଖୁଥିଲି। ଆଉ ଭାବୁଥିଲି ଆମେ କେବେ ବି ଦୁଃଖିତ ହେବା କଥା ନୁହେଁ। ଆମ ପିଲାମାନେ ନିଶ୍ଚୟ ଉନ୍ନତି କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଟିକେ ପ୍ରବଣତା, ଟିକେ ଭଲ ପାଇବା ଏଇସବୁକୁ ଆମେ ଟିକେ ଯଦି ଉଜ୍ଜୀବିତ କରି ରଖିପାରିବା ତାହେଲେ ଆଗକୁ ନିଶ୍ଚୟ ଗୋଟେ ସୁନ୍ଦର ସଂସାର ଗଢ଼ି ହେବ। ଆଉ ଗୌତମୀ ଆଉ ଶୋଭନ ତ ବହୁତ ସୁଶିକ୍ଷିତ, ବହୁତ ଭଲ କାମ ବି କରୁଛନ୍ତି ସମାଜରେ। ଗୌତମୀ ଜଣେ ଆଗଧାଡ଼ିର ସାମ୍ବାଦିକା, ଆଉ ତାଙ୍କ ସ୍ୱାମୀ ଜଣେ ଅତି ଉଦ୍ୟମାନ ଯୁବକ, ଯାହାଙ୍କର କି ବହୁ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ସେ ପ୍ରତିପାଦିତ କରୁଛନ୍ତି। ତାଙ୍କୁ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ହିଁ ଗୋଟେ ଅନୁରୋଧ କରିବି ଯେ ସିଏ ଝିଅଟିକୁ ତାକୁ ତା ସ୍ୱାଧୀନତାରେ ଗଢ଼ି ହେବାକୁ ଛାଡ଼ନ୍ତୁ। ସିଏ କେବଳ ତାକୁ ସତର୍କ ଦୃଷ୍ଟିରେ ନଜର ରଖିକି ଗାଇଡ଼ କରନ୍ତୁ। ସେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ମଣିଷ ହେବ, ସେମାନଙ୍କର ନାଁ ରଖିବ, ଆଉ ଆମ ଓଡ଼ିଶା ପାଇଁ ନିଶ୍ଚୟ କିଛି କରିବ। ତା ଶୁଭ ଜନ୍ମଦିନରେ ମୁଁ ଏତିକି ଶୁଭକାମନା କଲି। ପିଲାମାନଙ୍କୁ ବଡ଼ କଷ୍ଟରେ ସେଠୁ ଅଡ଼େଇ ଆଡ଼େଇ ଧରିକି ଆଇଲି। ମୁଁ କହିଲି ଆରେ ଯେଉଁମାନେ ସବୁ ଆମେ ଫଟୋ ଉଠେଇ ସାରିଲେଣି ସିଏ ଆଉ ବେଶୀ ସମୟ ଏଠି ରହିଲେ ତାଙ୍କ ଲୋକ ଲଗେଇକି ତଳିଦେବେ। ଏଇ କଥାଟା ବୋଧେ ତାଙ୍କ ମନକୁ ପାଇଗଲା। ସମସ୍ତେ ଆମେ ବାହାରି ଆସିଲୁ। ଆଉ ବାଟ ସାରା ମୁଁ ଭାବୁଥିଲି ସମ୍ପର୍କକୁ ବଢ଼େଇବାକୁ ଚାହିଁଲେ ବଢ଼େ, ରଖିଲେ ରୁହେ। ସେ ପ୍ରକୃତରେ ଆସିଥିଲେ ମୋଠୁ ଗୋଟେ ସାକ୍ଷାତକାର ନେବା ପାଇଁ। ଆଉ ତାପରଠୁ ସେ ମୋତେ ମାଉସୀ ବୋଲି ସମ୍ବୋଧନ କରନ୍ତି। ମୁଁ ବି ତାଙ୍କୁ ଗୋଟିଏ ଝିଅ ଭଳିଆ ମୋର ସ୍ନେହ ଅଜାଡ଼ି ଦେଉଛି। ଆଉ ଆମେ ଗୋଟିଏ ସ୍ନେହ ବନ୍ଧନରେ ବାନ୍ଧି ହେଇ ରହିଛୁ। ଆଉ ସବୁବେଳେ ପ୍ରାର୍ଥନା କରିବି ଆମର ଏ ବନ୍ଧନ ଏ ଜନ୍ମ ପାଇଁ ଥାଉ। ଆଉ ତାଙ୍କ ଝିଅର, ତାଙ୍କ ସପରିବାରର ଉନ୍ନତି କାମନା କରୁଛି।